ବାପା ବାପା ସେ ସାହୁର ଗାଈ ଆସିକି ଆମ କିଆରି ଖାଇଦେଲାଣି। ତା ଗାଈ ମୋ କିଆରିରେ ପଶିଛି। ବି ଗୋବର୍ଦ୍ଧନ ଗିରି ସାର୍ ଛଡେଇ ଦେବି ଆଜି ପାଣି। ଗଲୁ ସାହୁ ତୁ କୁଆଡେ ଅଛୁ ବାହାରିଆ? ତୋର କଣ ଗଲୁ ମାରିଥିଲା? ତୁ ତ ଗାଈକି ଆମ କିଆରି ପଠଉଥିଲୁ। ଗାଈ ଯୋଉ ମୋ କିଆରିରେ ପଶିକି ଖାଇଛି ତା ବାବଦରେ ତୁ 500 ଟଙ୍କା ମତେ ଦେ। କଣ କହିଲୁ? 500 ଟଙ୍କା? ପ୍ରଥମେ ମୋ ଲୁଙ୍ଗି ଉପରେ ଚଢିକିଆ, ତାପରେ ତୁ ତ 500 ଟଙ୍କା ନେଇଯିବୁ। ଲୁଙ୍ଗି ଉପରେ ଚଢନା। ସେ ଲୁଙ୍ଗି ଉପରେ ଚଢି କେତେ ଲୋକଙ୍କୁ ରୋଗ ହେଇଛି। ଅଧିକାଂଶ ଲୋକ ତ ମାଇପ ପାଲେସିଆରେ ମରିଯାନ୍ତି। ମାଇପ ପାଲେସିଆ? ଚାଲ ପଳେଇବା। ବୁଢାର ଏଇଟା ସେଇ ଲୁଙ୍ଗି ତ? ଦେଲା।